ଚାକିରି ହେଉଛି ସେନାର, ଦେଶ ସେବାର। ରହିବା, ଖାଇବା, ଚିକିତ୍ସା ସୁବିଧା ସବୁ ଯୋଗାଇବେ ସରକାର। 17-23 ବର୍ଷର ଯୁବଗୋଷ୍ଠୀ ଅଗ୍ନିପଥ ଯୋଜନା ଯୋଗେ ଭାରତୀୟ ସେନାରେ ସାମିଲ ହେବେ। ଭାବନ୍ତୁ, ଆପଣଙ୍କୁ 4 ବର୍ଷ ସେନାର ତାଲିମ ଦିଆଯିବ, ତା ସହ ପଇସା ବି। ସେମିତିରେ ଦେଖିବାକୁ ଗଲେ 17 ବର୍ଷ ବୟସରେ ଚାକିରି କେଉଁଠୁ ମିଳୁଛି? ଯଦି ମିଳୁଛି ତାହେଲେ ଯୋଜନାରେ ଭୁଲ ରହିଲା କେଉଁଠି? ବାସ୍ତବରେ ଦେଖିବାକୁ ଗଲେ 17-18 ବର୍ଷ ବୟସରେ ପିଲାମାନେ କୁପଥରେ ଗୋଡ଼ ପୁରାଇ ଦିଅନ୍ତି। ଚା, ସିଗାରେଟ୍ ଓ ନିଶାରେ ଆଦ୍ୟ ଯୌବନ ନଷ୍ଟ ହୁଏ, କିନ୍ତୁ ଅଗ୍ନିପଥ ଯୋଜନାରେ ଚାକିରି ମିଳିଲେ ସେହି 4 ବର୍ଷ ବୟସରେ ଜଣେ ପିଲା 23,43,160 ଟଙ୍କା ରୋଜଗାର କରିପାରିବ, ଜୀବନର ଗତିପଥକୁ ସଳଖି ପାରିବ। ହିସାବ ଆପଣଙ୍କ ସାମ୍ନାରେ। 4 ବର୍ଷୀୟ ଏହି ଚାକିରି ଯୋଜନାର ପ୍ରଥମ ବର୍ଷ ଦରମା 21,000, ଦ୍ୱିତୀୟ ବର୍ଷ 23,000, ତୃତୀୟ ବର୍ଷ 25,000 ଓ ଶେଷ ବର୍ଷ 28,000 ଟଙ୍କାର ଦରମା ମିଳିବ। ବାର୍ଷିକ ଆୟକୁ ହିସାବ କଲେ 4 ବର୍ଷର ଦରମା ସର୍ବମୋଟ 11,72,160 ଟଙ୍କା ହେବ। ଅବସର ସମୟରେ 11,71,000 ଟଙ୍କା ମିଳିବ। ତାହେଲେ ଜଣେ ଯୁବକ ଏହି କାର୍ଯ୍ୟ ଅବଧି ଭିତରେ ପାଇବ 23,43,160 ଟଙ୍କା। ଥରେ ଭାବନ୍ତୁ, ଆପଣଙ୍କୁ 4 ବର୍ଷ ସେନାର ତାଲିମ ଦିଆଯିବ, ତା ସହ ପଇସା ବି। ଏହା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରୋଜଗାର ସହିତ ଅନୁଶାସନ ଆସିବ, ଯାହା ସବୁବେଳେ ଜଣେ ବ୍ୟକ୍ତିକୁ ସହାୟକ ହେବ। ଚାକିରି ସରିବା ପରେ ମଧ୍ୟ ଆପଣ ଅନ୍ୟତ୍ର କାର୍ଯ୍ୟରେ ଯୋଗ ଦେଇପାରିବେ, କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟ ଯେ କିଛି କୁଚକ୍ରୀ ଏହା ବିରୋଧରେ ମାତିଛନ୍ତି। ଏହି ଯୁବଗୋଷ୍ଠୀ ଚାକିରି କରିଗଲେ ରାଲି ପାଇଁ ମାଗଣା ଖିଆ ପିଲା, ନେତାଙ୍କ ଜୟ ଜୟକାର କରିବାକୁ ତେଲମରା ଗୋଷ୍ଠୀ ସଙ୍କୁଚିତ ହୋଇଯିବ। କାହା ପାଖରେ ସମୟ ଥିବ ଯେ କିଏ ଯିବ? ଖାସ୍ ସେଇଥିପାଇଁ ପିଲାଙ୍କ ମତେ ଏ ବିରୋଧ ପାଲା କରାଯାଉଛି। ଦେଶ ସେବାରେ ନିଜକୁ ନିୟୋଜିତ କରିବାକୁ ଚିନ୍ତା କରୁଥିବା ପିଲାମାନେ ଥରେ ଚିନ୍ତା କରନ୍ତୁ, ନିଜ ଭବିଷ୍ୟତ ସୁଧାରନ୍ତୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।